ନମସ୍କାର, ମୁଁ ଆରତ ଏବଂ ଆପଣ ଦେଖୁଛନ୍ତି ଜ୍ଞାନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ମଣିଷ ଶରୀର ମଧ୍ୟରେ ଥିବା ବିଭିନ୍ନ ପଦାର୍ଥ ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଜାଣନ୍ତୁ ଏହା ସମ୍ପୂର୍ଣ୍ଣ ମାଗଣା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ମଣିଷ ଶରୀରରେ ଯେତେ ଚର୍ବି ଅଛି ସେଥିରେ କେତୋଟି ସାବୁନ ତିଆରି କରାଯାଇପାରିବ? ମଣିଷ ଶରୀରରେ ଯେତେ ଚର୍ବି ଅଛି ସେଥିରେ କେତୋଟି ସାବୁନ ତିଆରି କରାଯାଇପାରିବ? ଆନ୍ସର୍, 6ଟି ସାବୁନ। ହଁ ଆଜ୍ଞା, ମଣିଷ ଶରୀରରେ ଯେତେ ଚର୍ବି ଅଛି ସେଥିରେ 6ଟି ସାବୁନ ତିଆରି କରାଯାଇପାରିବ। ମଣିଷ ଶରୀରରେ ଯେତେ ଫସ୍ଫରସ୍ ରହିଛି ସେଥିରେ କେତୋଟି ଦିଆସିଲି ତିଆରି କରାଯାଇପାରିବ? ମଣିଷ ଶରୀରରେ ଯେତେ ଫସ୍ଫରସ୍ ରହିଛି ସେଥିରେ କେତୋଟି ଦିଆସିଲି ତିଆରି କରାଯାଇପାରିବ? ଉତ୍ତର, 50ଟି ଦିଆସିଲି। ତୃତୀୟ ପ୍ରଶ୍ନ, ମଣିଷ ଶରୀରରେ ଯେତେ ଚିନି ଅଛି ସେଥିରେ କେତେ କପ୍ ଚା ତିଆରି କରାଯାଇପାରିବ? ମଣିଷ ଶରୀରରେ ଯେତେ ଚିନି ଅଛି ସେଥିରେ କେତେ କପ୍ ଚା ତିଆରି କରାଯାଇପାରିବ? ଉତ୍ତର, 6 କପ୍। ମଣିଷ ଶରୀରରେ ଯେତେ ଚିନି ଅଛି ସେଥିରେ 6 କପ୍ ଚା ତିଆରି କରାଯାଇପାରିବ। ଚତୁର୍ଥ ପ୍ରଶ୍ନ, ମଣିଷ ଶରୀରରେ ଯେତେ ଗନ୍ଧକ ଅଛି ସେଥିରେ କେତୋଟି ଫୋଟକା ତିଆରି କରାଯାଇପାରିବ? ମଣିଷ ଶରୀରରେ ଯେତେ ଗନ୍ଧକ ରହିଛି ସେଥିରେ କେତୋଟି ଫୋଟକା ତିଆରି କରାଯାଇପାରିବ? ଆନ୍ସର୍, 10ଟି ଫୋଟକା। ପଞ୍ଚମ ପ୍ରଶ୍ନ, ମଣିଷ ଶରୀରରେ ଯେତେ ଲବଣ ଅଛି ଜଣେ ଲୋକ କେତେ ଦିନ ସେଥିରେ ଚଳିପାରିବ? ମଣିଷ ଶରୀରରେ ଯେତେ ଲବଣ ବା ଲୁଣ ଅଛି ଜଣେ ଲୋକ ସେଥିରେ କେତେ ଦିନ ଚଳିପାରିବ? ଉତ୍ତର, 75 ଦିନ। ମଣିଷ ଶରୀରରେ ଯେତେ ଲବଣ ଅଛି ସେଥିରେ ଜଣେ ଲୋକ 75 ଦିନ ଆରାମସେ ଚଳିପାରିବ।